କରିବା ନା ତ ଆମେ ହଁ ଅନଉଛନ୍ତି ଅନଉଛନ୍ତି କିଛି ଟେନସନ୍ ନାହିଁ ଆମର କି ଅନେଇବାର ମୁଁ ତ ବ୍ଲଗ୍ ଆଉ ମୁଁ କାହାକୁ ଦେଖିନାହାନ୍ତି ଏ ଟିଟି ଭାଇ ଅଛି ଦେଖନ୍ତୁ ଟିଟି ଭାଇ ତାଙ୍କର ଚେକ୍ କରୁଛନ୍ତି ଭାଇ ଆମର ଚେକ୍ କରିବେ କି ନାହିଁ ହଁ ତ ଇଏ ହେଉଛି ଆମେ ପଦାକୁ ଯାଉଛୁ ଦେଖିପାରୁଥିବେ ବ୍ଲଗ୍ ବନାଉ ଆସିବେ ଇଏ ଯେଉଁ ଲାଇନ୍ ଆପଣମାନେ ଦେଖୁଛନ୍ତି ଯେଉଁ ଲାଇନ୍ଟା ଏଇଟା ଦେଖନ୍ତୁ ଏଇଠୁ ଯେଉଁ ଲାଇନ୍ ଲାଗିଛି ଇଏ ହେଉଛି ଟ୍ୟାକ୍ସିର ଏଇଠିକା କଲିକତା ସିଷ୍ଟମ୍ ହେଲା ଏଇଠି ଲାଇନ୍ ଦେଇକି ଯାଅ ସେଠି ଟିକେଟ୍ କାଟନ୍ତୁ ଟ୍ୟାକ୍ସି ପାଇଁ ଫାଷ୍ଟ କାଟିକି ଏପଟେ ଯାଆନ୍ତୁ ଆଉ ଆଗରେ ସେଇଠି ଦେଖିପାରୁଥିବେ ହାଉଡ଼ା ବ୍ରିଜ୍ ଇଏ ହେଉଛି ହାଉଡ଼ା ଷ୍ଟେସନ୍ର ଲୁକ୍ଟା ଦେଖିଦିଅନ୍ତୁ ଏଇଟା ଏଇଠି ଆସ ଏଇଠି ଏଇ ଆଗଟାରୁ ବୁଲିଯିବା ଏଇଠି ନାଇଁ ଯେ ଦେଖି ନାଇଁ ନାଇଁ ସେଠି ଏପଟୁ ଏଇପଟୁ ଆସୁନ ଏଇ ଘରେ ଘରେ ଆସ ଏ ଦେଖୁଥିବେ ହେଇଠୁ ଯେଉଁ ଯିବେ ବୋର୍ଡ଼ ମରାଣି ନା କୁହନ୍ତୁ କଟିଙ୍ଗଟା ସେଠିକୁ ପଳେଇବା ସେ ଡାଣ ପଡ଼ି ସେଟା ଏଇଟା ହେଉଛି ଯିବା ପାଇଁ ବୋଟ୍ରେ ଆଉ ଦେଖୁ ହାଉଡ଼ା ଷ୍ଟେସନ୍ରେ ପୁରା ଓଲ୍ଡ ମଡ଼େଲ୍ ଯେଉଁ ଷ୍ଟେସନ୍ ଇଏଟା ଏଇଟା ଏଇଟା ଟ୍ରେନ୍ଟା ଉଠେଇ ଏଇଟା ଓଲ୍ଡ ମଡ଼େଲ୍ ଯେଉଁ ହାଉଡ଼ା ଷ୍ଟେସନ୍ର ଯେଉଁ ଇଏଟା ଲୋକ ଆସ ଆସ ଜଲ୍ଦି ଆସ ଆସ ଆମେ ରୋଡ଼ କ୍ରସ୍ କରୁଛୁ ଏବେ ଆମେ ବୋଟିଂ ପାଇଁ ଯାଉଛୁ ଟିକେଟ୍ କାଟିବା ପାଇଁ ଯାଉଛୁ ବୋଟିଂ ପାଇଁ ଆରପଟକୁ ଯିବା ପାଇଁ ବୋଟ୍ ବାବୁଘାଟ ଏ ଆଇତେ ଯାବ ବଡ଼ ବଜାର ସେ ପାଖଟା ନା ଏକ୍ସଟ୍ରା କର ଏଇଟା ସ୍ପେଲ୍ ନାଇଁ ଏକ ନମ୍ବର ନା ପୁରା ସେ ଆଗଲି ପୁର ଏକ ନମ୍ବରରେ ଯିବା ପାଇଁ ସେ ବଡ଼ ବଜାର ଆଗରେ ଆମେ ଏକେଟା ପଳେଇ ଆସୁନୁ ଆଠ ନମ୍ବର ଏଇଟା ଆଠ ନମ୍ବର ଏଇଟା ହେଉଛି ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମର ଏକ ନମ୍ବର ହେଉଛି ଆଗରେ ଆଉ ସେଇଠି ବଡ଼ ବଜାର ଯିବା ପାଇଁ ଯାଉଛି ଟିକେଟ୍ କାଟିବା ପାଇଁ ଯାଉଛି ବୋଡ଼ ବଜାର ଏଇଟା ଯେ ବୋଡ଼ ବଜାର ଯାଉଛୁ ନା ବୋଡ଼ ବଜାର ବୋଡ଼ ବଜାର ବୋଡ଼ ବଜାର ଏଇଟା ତ ଆଚ୍ଛା ଠିକ୍ ଅଛି ଦୁଟୋ ଦେବେନି ତ ବୋଡ଼ ବଜାର ଦୁଟୋ ଦୁଟୋ ବାର ଟଙ୍କା ବାର ଟଙ୍କା ତ
ये 6 टका चार्जेस नउछंती रो चेंज दुटो टिकट नियो टिकट नियो टिकट में पैसा टा मु दउछ हमर दि जण कर 6 टका पहिला 12 टका एटा होजे टिकट जो ठीक है दादा हमर यूट्यूब ब्लॉग आसे एटा पडती छेटा यूट्यूब चैनल ना हमर आसे एटा ब्लॉग शूटिंग होचे तो ठीक है जन तो चला टिकट दिए ना दुटो तो एक वीडियो देखो ये वीडियो जी बोटिंग डाबर देखो तो बोटिंग है आज ଏଇଠି ଦେଖନ୍ତୁ ଇଏ ହେଉଛି ଆମର ଲଞ୍ଚ ଅଛି ବାଜ ଅଛି ଆଉ ଏଇପଟରେ ଏଇଟା ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ହାଉଡ଼ା ବ୍ରିଜ ଏଇଟା ହେଉଛି ଗଙ୍ଗା ଗଙ୍ଗା ନଦୀ ଆପଣ ଦେଖିବେ ଭାଇ କେମିତି ଲାଗୁଛି ଅଲ୍ଟିମେଟ୍ ପୁରା ଅଲ୍ଟିମେଟ୍ ଆପଣମାନେ ଦେଖନ୍ତୁ ଆପଣ ଦେଖିପାରୁଥିବେ ଇଏ ହେଉଛି ସାମ୍ନାରେ ହେଉଛି ଆମର ବୋଟ୍ ଯେଉଁ ଲଞ୍ଚ ସାମ୍ନାରେ ଆରପଟରେ ହେଉଛି ଆମର ବଡ଼ ବଜାର ଯେଉଁଟା ଯାଉଛି ଆରପଟରେ ଲାଗିବ ତ ଆମେ ବି ପୋଲ ଦେଇକି ବି ଯାଇପାରିଥାନ୍ତୁ କିନ୍ତୁ ଆର ଯେଉଁ ଖୁସି କଳା ଗୋଟେ କେମିତି ଗୋଟେ ଏକ୍ସପିରିଏନ୍ସ ସେ ବି ଦେଖିବାକୁ ଗଲା ନୂଆ ରୋଡ଼ କିନ୍ତୁ ମୁଁ ବହୁତ ଥର ଆସିଛି ଆସିକି ବହୁତ ଥର ମାର୍କେଟିଂ କରିଛି ଆମର କହିବାକୁ ଗଲେ ମୋର ଜନ୍ମସ୍ଥଳ ହେଉଛି କଲିକତା କହିବାକୁ ଗଲେ ମୁଁ କଲିକତାରେ ବହୁତ ଟାଇମ୍ କଟେଇଛି ବହୁତ କିନ୍ତୁ ବୋଟିଂ ମୁଁ ବହୁତ କରିଛି ଥରେ ଦୁଇ ଥର କରିଛି ଗଙ୍ଗା ନଦୀରେ ହେଲା ସେଥିପାଇଁ ଏଇଟା କହିବାକୁ ଗଲେ ମୋର ତୃତୀୟ ଥର ହେବ ଏଇଟା ବୋଟିଂ ଆଗରୁ ତ ବ୍ଲକ ଭାଇମାନେ ଦେଖନ୍ତୁ ବୋଟ୍ ଆସିଗଲାଣି ଏଇଟା ଆସୁଛି ତ ଏଇଟାରେ ଆମେ ଯିବୁ ଆରପଟକୁ ଯିବୁ ବଡ଼ ବଜାର ତ ମାସ୍କ ଥାଏ ପ୍ରଥମେ ମାସ୍କ ପିନ୍ଧିଦେବା ହେଲା ଆମେ ଫଟୋ ଉଠାଇବା ପାଇଁ ମାସ୍କ ଖୋଲିଥିଲୁ ନହେଲେ ଖୋଲିବା କଥା ନାହିଁ କରୋନାର ଗାଇଡ଼ଲାଇନ୍ ମାରିବା କଥା ସରକାର ଯାହା କହୁଛି ଆପଣମାନେ ବି ମାନନ୍ତୁ ଆମେ ବି ମାନୁଛୁ ଚାଲ ଯିବା ସମସ୍ତେ ଯାଉଛନ୍ତି ଚାଲ ତ ଆମର ଆସିଗଲା ବୋଟ୍ ଆମେ ଚାଲିଲୁ ଭାଇମାନେ ଆମେ ବି ଉପଭୋଗ କରୁଛନ୍ତି ଆପଣମାନେ ବି ଭିଡ଼ିଓ ଦେଖିକି ଉପଭୋଗ କରନ୍ତୁ ଆପଣମାନେ ଆମେ ଯେମିତି ଏନ୍ଜୟ କରୁଛୁ ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖନ୍ତୁ କରେ କରେ ଏମିତି ଷ୍ଟାଉଜର ହେଇଛି କେମିତି ହେଇଯିବ କେତେ ଲୋକ ଦେଖନ୍ତୁ କେତେ ଲୋକ ତ ୱେଲକମ୍ ଟୁ ବୋଟ୍ ବୋଟ୍ରେ ଆମେ ଚଢ଼ିଲୁ କେମିତି ଲାଗୁଛି ମସ୍ତ ଆସୁଛି ପୁରା ମୋବାଇଲ ହେଇଗଲା ନା ତମେ ବସିଗଲୁ ସିଟ୍ ଆଗ ପାଇଗଲୁ ବୋଟ୍ର ଏଇଟା ଅଛି ବୋଟ୍ର ଚାରିପଟ ଆଜ୍ଞା ଆପଣ ଦେଖନ୍ତୁ
देखिए बोर्ड र चारिपट आगे आम आप देखिए एपटे देखा खाए आपने देखिए आम गहली बहली सीट ए पाई ना अरे यार भाई मैंने आम खेजीगले क्या उधर जाओ भैया क्या करूँगा ଆର ପଟରେ ଗାଧଉଛନ୍ତି ଦେଖନ୍ତୁ ଜିମିଂ କରି ଦେଖାଉଛି ମାନେ ଦେଖନ୍ତୁ ତ ଭାଇମାନେ ଦେଖନ୍ତୁ ଆଉ ଗୋଟେ ବୋର୍ଡ ଆସିକି ଲାଗିଯାଇଛି ଯାହାକି ସିଏ ହେଉଛି ଆଗେ ଛାଡ଼ିବ ପ୍ରାୟ ଭାବୁଛି ମୁଁ ସେଟା ବି ଗୋଟେ ବୋର୍ଡ ଦେଖନ୍ତୁ ଆଉ ଏପଟେ ଲୋକ ପଶିଯାଇଛନ୍ତି ଭିତରେ ଆମ ବୋଟ ଯୋଉ ଆମର ଚାଲିଲା ଏବେ ଦେଖିପାରୁଛନ୍ତି ଚାଲିଲା ଆମ ସିଷ୍ଟମ ଟିକେ ଦେଖେଇଦିଅ ଏ ବଡ଼ ଇଏଟା ଦେଖେଇଦିଅ ପୁରା ଏ ଦେଖ ବୋଟ୍ କେମିତି ଆସୁଛି ଦେଖିଥିବେ କେମିତି ବୋଟ୍ ଆସୁଛି କେମିତି ଯାଉଛି କେତେ ଲୋକ ଅଛନ୍ତି ଦେଖନ୍ତୁ ଏଠି ବୋଟ୍ ଭିତରେ ବି କେତେ ଲୋକ ଅଛନ୍ତି ଦେଖନ୍ତୁ ଆଜ୍ଞା ସେଇଟା ପାର୍କଟା ବଡ଼ ଦେଖିବ ନା ଏଇଠି ଲୋକ ଆଉ ସନ୍ଧ୍ୟାବେଳେ ଲୋକ ପ୍ରବଳ ଏଠି ମସ୍ତ ଜାଗାଟା ଏବେ କିଛି ନାହିଁ ସନ୍ଧ୍ୟାବେଳିଆ ସନ୍ଧ୍ୟାବେଳେ ଆସିକି ବହୁତ ସୁଟ୍ କରିବା ନା ଭଲ ଆମ ବୋର୍ଡ ଆସିକି ଲାଗିବ ଲାଗିବ ଆସିଗଲା ଆସିଗଲା ଆମ ଷ୍ଟପେଜ୍ ଏ ଭାଇ ଆମର ଦେଖନ୍ତି ଇଏ ହେଉଛି ତାଙ୍କ ରସି ବେଶୀ ପକାଉଛନ୍ତି ବ୍ୟାଗ୍ଟା ନେଇ ଆସେ ନା ପ୍ଲାଟଫର୍ମରେ ଆସି ଲାଗିଗଲା ଲୋକମାନେ କେମିତି ଲଉଛନ୍ତି ଦେଖନ୍ତୁ ତ ଚାଲନ୍ତୁ ସିନ୍ ପୁରା ଅଲ୍ଟିମେଟ୍ ସିନ୍ ପୁରା ଦେଖନ୍ତୁ ପୁରା ବୋଟିଂର ସିନ୍ ଦେଖନ୍ତୁ ପୁରା ଅଲ୍ଟିମେଟ୍ ପୁରା ଅଲ୍ଟିମେଟ୍ ଲୋକମାନେ କେତେ ଯାଉଛନ୍ତି ଦେଖନ୍ତୁ ଏଠି
तो भाई मैंने आम जाऊे के लोक गाधौं आपण मैंने देखिपे के लोक गाधौं ये हूँ गंगा नदी पूरा सीन पूरा अल्टीमेट पूरा है ତଳେ ଧରିଦିଅ ଆଉ ଏଇଟା ଆମର କନ୍ ବନେଗା କରୋଡ଼ପତି ସେ ଲଟେରୀ କାଉଣ୍ଟର କନ୍ ବନେଗା କରୋଡ଼ପତି ଏଇଟା ମ ଲଟେରୀ ଲଟେରୀ ଏ ଟିକେଟ୍ ଟିକେଟ୍ ଯେଉଁ ପେପର ଆସେନି ନା 20 ଟଙ୍କା 30 ଟଙ୍କା 50 ଟଙ୍କା ଦେଇ କାଟିବ 52 ଟଙ୍କା ଏଇଟା ଦେବେ ହଁ ଦେବେ ଯେଉଁ ପେପର ଆଉଟ୍ ହବ ପଇସା ନେବ ପେପର ଆଉଟ୍ ହେଲେ କ'ଣ କହିବେ ଏଇଟା 1 କରୋଡ଼ ଗୋଟେ କରୋଡ଼ ପୁରା ସବୁଦିନ ପ୍ରତି ସପ୍ତାହ ବାହାରୁଛି ମାସକୁ ଥରେ ମାସ ଶେଷ ନହେଲେ ମାସ ଆସେ ଆସ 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 ନା ନା ତ ଭାଇମାନେ ଏଇ ଦେଖନ୍ତୁ ଆଗରେ ଆମେ ତୁମକୁ ଟ୍ରାମ୍ ଦେଖାଉଛି ତ ଏ ହେଉଛି ଚାନ୍ଦିନୀ ବଜାରର ମାର୍କେଟ ଦେଖିପାରୁଥିବେ ଇଏ ହେଉଛି ପୁରା ଅଲ୍ ସିଟି ଚାନ୍ଦିନୀ ମାର୍କେଟର ହେଲା ବୋଲେ ଆଉ ଇଏ ଦେଖନ୍ତୁ ଇଏ ହେଉଛି ତୁମର ଟ୍ରାମ୍ ମସଜିଦ ଦେଖନ୍ତୁ ଆଉ ଚାଲ ଚାଲ ଟ୍ରାମ୍ଟା ଦେଖ ଟ୍ରାମ୍ ଇଏ ଦେଖିପାରୁଥିବେ ଇଏ ହେଉଛି ଟ୍ରାମ୍ ଆଗକୁ କହୁଛନ୍ତି ଟ୍ରାମ୍ ଟ୍ରାମ୍ ପୁରା ଏସି ଇଏ ହେଉଛି ଏସି ଛାଡ଼ିଦେଲାରେ ଛାଡ଼ିଦେଲା ଏଇ ବାମପଟୁ ପଳାସ ଏଇପଟେ ଯାଇକି ସିଧା ଆସି ଏଇ ଦେଖନ୍ତୁ ଇଏ ହେଉଛି ପୁରା ଟ୍ରାମ୍ ଚାଲିଲା ପୁରା ଟ୍ରେନ୍ ଭଳିଆ ପୁରା ଦେଖନ୍ତୁ ପୁରା ତା ଇଏ ପର୍ଯ୍ୟନ୍ତ ଲାଗିଛି ଆଉ ସେ ହେଉଛି ତା ପଟ୍ରି ଇଏ ହେଉଛି ପଟ୍ରି ଏଇପଟେ ଅଛି ଘଣ୍ଟା ଫଣ୍ଟାରେ ଅଛି ସେପଟେ ଆଗରେ ଧର୍ମତଳ ଏଇଟା କଲିକତାର ମାର୍କେଟ ପୁରା ଦେଖିବୁ କେତେ ବସ ଦେଇକି ଯିବା ପଡ଼ିବ ମ୍ୟାପ୍ ମାରିଦେବ ମ୍ୟାପ୍ ଏଇ ତା ଇଏଟା ଥିବ ନା ଏଇଟା ତା ଇଏଟା ଥିବ ଇଏ ହେଉଛି ମେଟ୍ରୋ ଗଳି ଦେଖନ୍ତୁ ଇଏ ହେଉଛି ମେଟ୍ରୋ ପୁରା ମେଟ୍ରୋ ଟ୍ରେନ୍ ଟ୍ରେନ୍ରେ ପଳାଇବା କ'ଣ ହେଉଛ ଟ୍ରେନ୍ ଇଏ ହେଉଛି ଆମେ ତଳକୁ ଯାଉଛନ୍ତି ଦେଖୁ ମେଟ୍ରୋ ପୁରା ଦେଖନ୍ତୁ ପୁରା ଅଲ୍ଟିମେଟ୍ ପୁରା ଭିତରଟା ପୁରା କ'ଣ ଦେଖାଯାଉଛି ପୁରା ପୁରା ଅଲ୍ଟିମେଟ୍ ପୁରା ବୁକିଂ ପ୍ଲାଟଫର୍ମ କ'ଣ ଆଇନା ହାଡ଼ ଦେଖିନ ନା ମେଟ୍ରୋ ନା ହାଡ଼
ପଳେଇବା ବଡ଼ ବଜାର ପଳେଇବା ହାଉଡ଼ାରେ ଦେଖିନ ମେଟ୍ରୋ ବଡ଼ ବଜାର ତ ଏ ଭାଇ ଆମର କ୍ରେଡ଼ିଟ୍ କାର୍ଡ଼ ପାଇଁ କହିଥିଲେ ତ ଏଇଠି ଦେଖିବା ତ ମ୍ୟାପ୍ଟା କହିଗଲା ମ ଏଇଠି ସେଇଠି ଏଇଠି ତ ଏଇ ଲୋକେସନ୍ଟା ବଢ଼ିଛି ଏଇଠି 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 ମ୍ୟାପ୍ଟା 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 ନା କହିନା ବଡ଼ ବଜାର ଯିବା